ଥ୍ରୀ ସି ଫାଇଭ୍ ଇ ଏବଂ ସିଆର୍ ଏଗୁଡ଼ିକ ବ୍ୟବହାର କରି ଆସନ୍ତୁ ଦେଖିବା କିପରି ଏକ ଦଳରେ ଶିଖିବା ପ୍ରଥମେ ଆମକୁ ଦଳ ଗଠନ କରିବାକୁ ପଡ଼ିବ ଯଦି ଆପଣଙ୍କର ଏକ ଶ୍ରେଣୀରେ କୋଡ଼ିଏରୁ ପଚିଶ ଛାତ୍ର ଅଛନ୍ତି ତେବେ ପାଞ୍ଚରୁ ଛଅଟି ଦଳ ତିଆରି କରିବା ଭଲ ଦଳଗତ ପରିଚାଳନା ସହଜ ହୋଇଯାଏ ଦଳଗୁଡ଼ିକ କିପରି ଗଠନ କରିବେ ଏକ ଦଳରେ ପୁଅ ଏବଂ ଝିଅ ଉଭୟ ରହିବା ଉଚିତ ଏବଂ ସେମାନଙ୍କର ଶିକ୍ଷଣ ସ୍ତର ଅଲଗା ହେବା ଉଚିତ ଗୋଟିଏ ଦଳରେ ମଧ୍ୟମ ସ୍ତର ମଧ୍ୟମଠାରୁ କମ୍ ଏବଂ ମଧ୍ୟମ ସ୍ତରଠାରୁ ଅଧିକା ପିଲା ରହିବା ଉଚିତ ତା'ପରେ ସାଥୀମାନଙ୍କଠାରୁ ଶିଖିବା ବୃଦ୍ଧି ପାଇବ ସେମାନଙ୍କୁ ଦଳରେ ବିଭକ୍ତ କରିବା ପରେ ପ୍ରତ୍ୟେକ ଦଳର ଏକ ନାମ ରହିବା ଉଚିତ ଯାହାଦ୍ୱାରା ଦଳକୁ ଚିହ୍ନିବା ସହଜ ହୋଇଯାଏ এবং তাপরে আমি গুটিয়ে দলগত চার্ট তৈরি করিবা আমি ছাত্রছাত্রী মানক নাম এবং সেমানক বিষয়রে এবং সেমানক প্রাপ্ত নম্বর বিষয়রে কিছি লেখিবা প্রত্যেক দল কিছি নম্বর পাইছন্তি আমি তাহা লেখি রখু এহা সহিত ছাত্রছাত্রী মানক উৎসাহিত করিবা সহজ অটে আমি এঠারে কোন করিবা যদি গোটিয়ে গোষ্ঠীর পাঁচ জন পিলা অছন্তি আমি সেমানক এক কোড দেই থাও প্রত্যেক এক কোড পান্তি এ বি সি ডি কিম্বা এ ই আই ও যে আমি এক কোড দেৱু প্ৰত্যেক দলৰে গোটেই এ গোট বি গোটেই চি ইত্যাদি আৱশ্যক সমস্ত শিক্ষা দেৱা আমি যেতিয়া সহায়ক কহি হ ঠিয়া হেৰি প্ৰত্যেক শিশুৰ নামক সম্বোধন কৰিব আৱশ্যক নাই দলগত শিক্ষণেৰে বেলে বেলে বহুস্তৰীয় ছাত্ৰ মানে ৰমু এই পৰিস্থিতি গুড়ি ধ্যান ৰখিব ଏବଂ ଶିକ୍ଷଣକୁ ସହଜ କରିବାକୁ ପଡିବ ପ୍ରତ୍ୟେକ ଦଳର ନାମ ଅଛି ଏବଂ ପ୍ରତ୍ୟେକ ଦଳରେ ଜଣେ ପୁଅ ଏବଂ ଝିଅ ମନିଟର ଭାବେ ଅଛନ୍ତି ଏବଂ ନେତୃତ୍ୱକୁ ସମୟ ସମୟରେ ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ଆମେ ଏହା କରିବା ପ୍ରତ୍ୟେକ ପିଲା ମନିଟର ହେବାର ସୁଯୋଗ ପାଇବେ ଏବଂ ନେତୃତ୍ୱ ନେବାରେ ସୁଯୋଗ ପାଇବେ ଆମେ ଦଳଗୁଡ଼ିକ କିପରି ପରିଚାଳନା କରିବୁ ପ୍ରାରମ୍ଭରେ ସହାୟକମାନେ ସେମାନଙ୍କୁ ପରିଚାଳନା କରିପାରିବେ ବ୍ୟକ୍ତିଗତ ସଦସ୍ୟମାନେ ପରିଚାଳନା କରିପାରିବେ ନେତାମାନେ ପରିଚାଳନା ପାରିବେ ଗୋଟିଏ ଗୋଷ୍ଠୀ ଅନ୍ୟକୁ ପରିଚାଳନା କରିପାରନ୍ତି ଯେତେବେଳେ ଆପଣ ଏହିପରି ବିବିଧ କୌଶଳ ବ୍ୟବହାର କରନ୍ତି ସେଠାରେ ଅଧିକ ପ୍ରଭାବଶାଳୀ ଶିକ୍ଷଣ ଉପାୟ ରହିବ ଏବଂ ପିଲାମାନେ ମଧ୍ୟ ବିଭିନ୍ନ ଉପାୟରେ ଶିଖିପାରିବେ ଯଦି ଆମେ ଏହାକୁ ଏକ ବାଧ୍ୟବାଧକତା ଭାବରେ ପରିଚାଳନା କରୁ ପିଲାମାନେ ଆଗ୍ରହ ହରାନ୍ତି ଯେହେତୁ ଆମେ ଅନେକ ପନ୍ଥା ବ୍ୟବହାର କରିଛୁ ସେମାନେ ଶିଖିବାକୁ ଆଗ୍ରହ ବଜାୟ ରଖିବେ ଦଳଗତ ପରିଚାଳନା କରିବାର ଏଗୁଡ଼ିକ ହେଉଛି ଭିନ୍ନ ଉପାୟ ଦଳଗତ ଶିକ୍ଷାର ଉପକାରିତାକୁ ଦେଖିବା ଏଠାରେ ପ୍ରତ୍ୟେକ ପିଲା ସାଥୀମାନଙ୍କଠାରୁ ଶିଖିବାର ସୁଯୋଗ ପାଇଥାନ୍ତି ପ୍ରତ୍ୟେକ ପିଲା ନେତୃତ୍ୱ ନେବାର ସୁଯୋଗ ପାଇବେ ପିଲାମାନେ ଏକାଗ୍ରତା ହରାଇବାର ସମ୍ଭାବନା ନାହିଁ କାରଣ ସେମାନେ ଜାଣନ୍ତି ନାହିଁ ଯେ ସହାୟକ କେବେ ସେମାନଙ୍କ ନାମ ଡାକିବେ ତେଣୁ ସେମାନେ ସର୍ବଦା ସଜାଗ ରହିବେ ପିଲାମାନେ ନିଜ ସାଥି ଏବଂ ସାଙ୍ଗମାନଙ୍କ ସହିତ ଖେଳୁଥିବା ଖେଳ ମାଧ୍ୟମରେ ଶିଖନ୍ତି ପିଲାମାନେ ଖୁସି ହେବେ ସେମାନଙ୍କୁ ଗୋଟିଏ ସ୍ଥାନରେ ରହିବା ଏବଂ ଶିକ୍ଷକମାନଙ୍କଠାରୁ ଏକ ପ୍ରକାର କଥା ଶୁଣିବାକୁ ପଡ଼ିବ ନାହିଁ ସେମାନେ ନିଜ ସାଥୀମାନଙ୍କ ସହିତ କଥାବାର୍ତ୍ତା କରିପାରିବେ ସେମାନଙ୍କ ଭାବନାକୁ ବିନିମୟ କରିପାରିବେ ଏବଂ ଧାରଣା ଶିଖିବେ ସାଧାରଣତଃ କ'ଣ ହୁଏ ମେଧାବୀ ଛାତ୍ର କିମ୍ବା ଉତ୍ସାହୀ ଛାତ୍ରମାନେ ଉତ୍ତର ଦିଅନ୍ତି କିଛି ଲାଜୁଆ ଛାତ୍ରମାନେ ଉତ୍ତର ଦେବାର ସୁଯୋଗ ପାଇପାରନ୍ତି ନାହିଁ କିନ୍ତୁ ଦଳଗତ ଶିକ୍ଷଣରେ ଯେହେତୁ ନିର୍ଦ୍ଦିଷ୍ଟ ଛାତ୍ରମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ପ୍ରତ୍ୟେକ ପିଲା ଉତ୍ତର ଦେବାକୁ ସୁଯୋଗ ପାଆନ୍ତି ଦଳଗତ ଶିକ୍ଷାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଆସନ୍ତୁ ଦେଖିବା ଫାଇଭ୍ ଇ ମଡ଼େଲ୍ ବ୍ୟବହାର କରି ଆମେ ଦଳଗତ ଶିକ୍ଷାକୁ କିପରି କାର୍ଯ୍ୟକାରୀ କରିପାରିବା ଏହି ପର୍ଯ୍ୟାୟରେ ଗୋଲାକାରରେ ବସାଇ ଏକ କାହାଣୀ କିମ୍ବା ଗୀତ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ କରୁ ଏହି ପର୍ଯ୍ୟାୟରେ ଆମେ ପିଲାମାନଙ୍କୁ ବିଭିନ୍ନ ଉପାୟରେ କାର୍ଯ୍ୟ ମାଧ୍ୟମରେ ଧାରଣାକୁ ପ୍ରଦର୍ଶନ କରୁ ପ୍ରଥମେ ସହାୟକମାନେ ଶିକ୍ଷଣ ଉପକରଣ ବ୍ୟବହାର କରନ୍ତି ଏବଂ ଧାରଣାକୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପ୍ରଦର୍ଶନ କରନ୍ତି ଫାଇଭ୍ ଇର ଦ୍ୱିତୀୟ ପର୍ଯ୍ୟାୟ ଅନୁସନ୍ଧାନ ଏକ୍ସପ୍ଲୋର ଏହି ପର୍ଯ୍ୟାୟରେ ଆମେ ପିଲାମାନଙ୍କୁ ବିଭିନ୍ନ ଉପାୟରେ କାର୍ଯ୍ୟ ମାଧ୍ୟମରେ ଧାରଣାକୁ ପ୍ରଦର୍ଶନ କରୁ ପ୍ରଥମେ ସହାୟକମାନେ ଶିକ୍ଷଣ ଉପକରଣ ବ୍ୟବହାର କରନ୍ତି ଏବଂ ଧାରଣାକୁ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପରିଦର୍ଶନ କରନ୍ତି ପିଲାମାନେ ଏହାକୁ ଦେଖିବେ ସହାୟକମାନେ ପିଲାଙ୍କ ନିକଟକୁ ଆସିବେ ଏବଂ ସେମାନେ ଯାହା ପ୍ରଦର୍ଶନ କରିଛନ୍ତି ତାହା ବ୍ୟାଖ୍ୟା କରିବାକୁ କହିବେ ଏହା ହେଉଛି ବ୍ୟାଖ୍ୟା ଏକ୍ସପ୍ଲେନ୍ ପର୍ଯ୍ୟାୟ ଦ୍ୱିତୀୟ ପ୍ରକାରର ଅନୁସନ୍ଧାନ ଏକ୍ସପ୍ଲୋର ହେଉଛି ପ୍ରତ୍ୟେକ ଦଳରୁ ଗୋଟିଏ ପିଲାକୁ ଶିକ୍ଷଣ ଉପକରଣ ଗୁଡ଼ିକ ସହିତ ଧାରଣା ପ୍ରଦର୍ଶନ କରିବାକୁ ଶିଖାନ୍ତୁ ଓ ସେହି ପିଲାଟିକୁ ଶିକ୍ଷଣ କାର୍ଯ୍ୟର ସୋପାନକୁ ବ୍ୟାଖ୍ୟା ଏକ୍ସପ୍ଲେନ୍ କରିବାକୁ କହିବେ ତୃତୀୟ ପ୍ରକାରର ଅନୁସନ୍ଧାନ ଏକ୍ସପ୍ଲୋର ସହାୟକ ପ୍ରତ୍ୟେକ ପିଲାଙ୍କୁ ଏକ ଦାୟିତ୍ୱ ଦେବେ ତାହା ହେଉଛି ଏ ତୁମେ ଏକ ସମସ୍ୟା ଦିଅ ବି ତୁମେ ଏହା କର ସି ବି କ'ଣ କରୁଛି ଦେଖ D utardio. ই কি এফ ইকু ব্যখ্যা কৰস্ত পিলা ভিন্ন ভিন্ন দায়িত্ব নেবাব পাৰিব এই অনুসন্ধান এক্সপ্ল'ৰ এখ্যা এক্সপ্লেন পৰ্যায় গুড়িক একত্ৰ কৰা যায় অনুসন্ধান পৰে আমাক ব্য়খা কৰিবক তেনে যে উপায়ৰে অনুসন্ধান কৰে তাহ পিলা মানে ধাৰণা কোনো বুজিছা কি নাহি সহায়ক মানে জানিব এই বিস্তুত এলাবৰেট পৰ্যায়ৰে আমি যা কৰো আমি বিভিন্ন দলক ବିଭିନ୍ନ ଉପକରଣ ଦେଇଥାଉ ତେଣୁ ପ୍ରତ୍ୟେକ ଦଳ ବିଭିନ୍ନ ଶିକ୍ଷଣ ଉପକରଣ ବ୍ୟବହାର କରି ସମାନ ଧାରଣା ଶିଖିପାରିବେ ଏଠାରେ ଆଉ ଏକ ପର୍ଯ୍ୟବେକ୍ଷଣ ହେଉଛି ଅନେକ ପ୍ରକାରର ଶିକ୍ଷା ହୁଏ ପ୍ରତ୍ୟେକ ପିଲାଙ୍କର ଶିକ୍ଷାର ଏକ ଭିନ୍ନ ଉପାୟ ଅଛି ତେଣୁ ଗୋଟିଏ ଦଳରେ ଶିଖିବା ବେଳେ ସେମାନେ ମଧ୍ୟ ଶିଖିବାର ବିଭିନ୍ନ ପଦ୍ଧତି ଶିଖନ୍ତି ଯାହାକି ସେମାନଙ୍କ ଦଳର ସଦସ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ ସେମାନେ ବିଭିନ୍ନ ଆଲୋଚନା ଏବଂ ଉପାୟ ଶିଖନ୍ତି ଦଳଗତ କାର୍ଯ୍ୟକଳାପ ଦ୍ୱାରା ପ୍ରତ୍ୟେକ ପିଲାଙ୍କର ଶିଖିବାର ସୁଯୋଗ ଥାଏ ଯାହାଫଳରେ ଶ୍ରେଣୀର ସମସ୍ତ ପିଲା ଗଣିତ ଶିକ୍ଷା କରିପାରିବେ ଗୋଟିଏ ଧାରଣା ପାଇଁ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଶିକ୍ଷଣ ଉପକରଣ ବ୍ୟବହାର କରିପାରନ୍ତି ଗୋଟିଏ ଦଳର ଦଶ ଆଧାର ବ୍ଲକ୍ ଥାଇପାରେ ଗୋଟିଏ ଦଳ ଖେଳଣା ଟଙ୍କା ଖେଳିପାରେ ଅନ୍ୟ ଦଳରେ ଆବାକାଶ ଥାଇପାରେ ବିଭିନ୍ନ ଉପକରଣ ବ୍ୟବହାର କରିବାକୁ ପିଲାମାନଙ୍କର ଉତ୍ସାହ ଥାଏ ଏହି ଉପକରଣ ସହିତ ମୁଁ କିପରି ଏକ ସମସ୍ୟାର ସମାଧାନ କରିପାରିବି ଏବଂ ପରବର୍ତ୍ତୀଟି ପାଇଁ ପାରିବି ସେମାନେ ଶୀଘ୍ର କାମ କରନ୍ତି ଦଳଗତ ଶିକ୍ଷଣରେ ଯାହା ପାରମ୍ପରିକ ଶିକ୍ଷଣଠାରୁ ଭିନ୍ନ ଆମେ ଏହା ଜାଣିଛୁ ପିଲାଙ୍କର ଶିଖିବା ବହୁତ ଭଲ ହୁଏ ଯେହେତୁ ପ୍ରତ୍ୟେକ ପିଲା ଏହାକୁ ଭଲ ଭାବରେ ଶିଖିଛନ୍ତି ଏହା ସେମାନଙ୍କ ସହିତ ସ୍ଥାୟୀ ଭାବରେ ରହିବ ଧାରଣା ସ୍ପଷ୍ଟ ହେବ ଏହି ପଦ୍ଧତିରେ ବିଦ୍ୟାଳୟରେ କୋଳାହଳ ହେବାର ସମ୍ଭାବନା ଅଛି କୋଳାହଳର କାରଣ ପିଲାମାନଙ୍କର ଶକ୍ତି ଥାଏ ତେଣୁ ସେମାନେ କୋଳାହଳ କରିବେ ସାଥିମାନଙ୍କ ସହିତ କଥା ହେବେ ଆମେ ଅନୁଭବ କରିପାରିବା ବହୁତ କୋଳାହଳ ଅଛି କିନ୍ତୁ ଖୁସିର ଶିକ୍ଷା ହେତୁ

सेमाने कहि परिबे जदी सेमाननको आरंभरे कुहा जाए, शब्द एक ओसुबिधा होइ न पारे कारण सेठारे शब्द अच्छी, सहायक माने बुझिबा उचित जे भल शिक्षण हेउछि पिला माने प्रसंग विषयरे कहउचंती कि नाही सुबिधाकारी माने देखिबा उचित ଯଦି ସେମାନେ ଅନ୍ୟ କିଛି ବିଷୟରେ କହୁଛନ୍ତି ଅନୁଶାସନ ଆବଶ୍ୟକ ଯଦି ସେମାନେ ଧାରଣା ବିଷୟରେ କଥାବାର୍ତ୍ତା କରନ୍ତି ତେବେ ଏହା ଭଲ ଅଟେ ବେଳେବେଳେ କିଟ୍ରେ ଥିବା ଉପକରଣ ଗୁଡ଼ିକ ସମସ୍ତ ଦଳ ପାଇଁ ଯଥେଷ୍ଟ ହୋଇନପାରେ ତାପରେ ଆମେ କ'ଣ କରିପାରିବା ଗୋଟିଏ ସମାଧାନ ଗୋଟିଏ ଦଳକୁ ଖେଳନା ଟଙ୍କା ଏବଂ ଅନ୍ୟକୁ ଆବାକସ ଦିଅ ଏବଂ ଅନ୍ୟକୁ ଦଶ ଆଧାର ବ୍ଲକ୍ ଦେଇପାରିବା ତାହା ହେଉଛି ଗୋଟିଏ ଉପାୟ ସମସ୍ତ ଦଳ ଗୋଟିଏ ଗୋଟିଏ ଶିକ୍ଷଣ ଉପକରଣ ପାଇବେ ସେଠାରେ ବହୁତ ଖେଲନା ଟଙ୍କା ଅଛି ତେଣୁ ଏହାକୁ ସମସ୍ତ ଦଳକୁ ଦେବେ ଯଦି ତାହା ଯଥେଷ୍ଟ ନୁହେଁ ଆମେ ସ୍ଥାନୀୟ ଜିନିଷ ବ୍ୟବହାର କରିପାରିବା ନିଜ ଉପକରଣ ଗୁଡ଼ିକୁ ତିଆରି କରିପାରିବା ସେମାନେ ସେମାନଙ୍କର ବହି କିମ୍ବା କାର୍ଡବୋର୍ଡ କଭର୍ ସହିତ ଟିଏଲ୍ଏମ୍ ତିଆରି କରିପାରିବେ ଯେହେତୁ ଗଣିତ କିଟ୍ ସାମାଜିକ କଲ୍ୟାଣକୁ ଦୃଷ୍ଟିରେ ରଖି ତିଆରି ହୋଇଛି କେଉଁଠାରୁ କପି ହୋଇନାହିଁ ଯେହେତୁ ଏହା ସୃଜନଶକ୍ତି ଯେକୌଣସି ଶିକ୍ଷକ ଏହାକୁ ନିଜେ କରିପାରିବେ ଏବଂ ଏହାର ନକଲ କରିପାରିବେ ସେମାନେ ସେମାନଙ୍କର ନିଜସ୍ୱ ଟିଏଲ୍ଏମ୍ ସୃଷ୍ଟି କରିପାରିବେ ଯଦି ଆମର ଗୋଟିଏ ଶ୍ରେଣୀ କୋଠରୀରେ ଏକାଧିକ ଶ୍ରେଣୀର ପିଲା ଅଛନ୍ତି ତେବେ ଆମକୁ କ'ଣ କରିବାକୁ ହେବ ଆମକୁ ବିଷୟଗୁଡ଼ିକ ପୁନଃ ବଣ୍ଟନ କରିବାକୁ ପଡ଼ିବ ଗୋଟିଏ ଅବଧିରେ କେବଳ ଗୋଟିଏ ଧାରଣା ନିଶ୍ଚିତ କରିବାକୁ ହେବ ଯଦି ତୃତୀୟ ଶ୍ରେଣୀରେ ଛାତ୍ରମାନେ ଯୋଗ କରୁଛନ୍ତି ଏବଂ ଚତୁର୍ଥ ଶ୍ରେଣୀର ଛାତ୍ରମାନେ ମଧ୍ୟ ଯୋଗ କରୁଛନ୍ତି ସେମାନେ ଏହା ଏକତ୍ର କରିପାରିବେ